ନମସ୍କାର। ଆଜିର ଏହି ଆଲୋଚନାକୁ ସ୍ୱାଗତ। ଆଜି ଆମେ ଟିକେ ସମୟ ପଛକୁ ଯିବା କମ୍ପ୍ୟୁଟିଂ ଦୁନିଆର ମୂଳଦୁଆ ପାଖକୁ ଆଉ ସେଇ ବିଷୟରେ ଜାଣିବା ଜଣେ ଏମିତି ବ୍ୟକ୍ତିଙ୍କ ଠାରୁ ଯିଏ ତାଙ୍କ ସମୟଠୁ ବହୁତ ଆଗରେ ଥିଲେ। ଆମ ପାଖରେ ଗୋଟିଏ ଓଡ଼ିଆ ଉଦ୍ଧୃତି ଅଛି, ବାବେଜ ଗଣକ ଯନ୍ତ୍ରର ଜନକ। ତେବେ ଆମେ ମୁଖ୍ୟତଃ ବୁଝିବାକୁ ଚେଷ୍ଟା କରିବା ଯେ ଚାର୍ଲସ ବ୍ୟାବେଜ ପ୍ରକୃତରେ କିଏ ଥିଲେ ଆଉ ଏହି ଉତ୍ସ ଅନୁସାରେ ତାଙ୍କର ମୁଖ୍ୟ ଅବଦାନ କ'ଣ ଥିଲା। ଚାଲନ୍ତୁ ଆରମ୍ଭ କରିବା। ଭାବିଲେ ଟିକେ ଆଶ୍ଚର୍ଯ୍ୟ ଲାଗେ ନା, ଊନବିଂଶ ଶତାବ୍ଦୀର ଜଣେ ଲୋକ ଆଉ ତାଙ୍କୁ କୁହାଯାଉଛି କମ୍ପ୍ୟୁଟରର ଜନକ। ସେ ହେଉଛନ୍ତି ଚାର୍ଲସ ବ୍ୟାବେଜ, ଜଣେ ଇଂରେଜ ଗଣିତଜ୍ଞ ଆଉ ଉଦ୍ଭାବକ। ଏକଦମ। ଆଉ ଏଠି ସବୁଠୁ ଆକର୍ଷଣୀୟ କଥା ହେଉଛି ସେଇ ସମୟଟା, ମାନେ ଊନବିଂଶ ଶତାବ୍ଦୀ। ସେତେବେଳେ ତ ଇଲେକ୍ଟ୍ରୋନିକ୍ସ ନଥିଲା। କିଛି ବି ନଥିଲା। ହଁ, ଆଉ ସେଇ ସମୟରେ ଏମିତି ଗୋଟେ ଉପାଧି ପାଇବା, ଏଟା ବହୁତ ବଡ଼ କଥା। ଏଟା ଦେଖାଉଛି ସେ କେତେ ମହତ୍ତ୍ୱପୂର୍ଣ୍ଣ ଥିଲେ, ଏକଦମ ମୂଳଦୁଆ ପକେଇଥିଲେ ସେ। ଆଉ ଏହି ଉତ୍ସରରେ ତାଙ୍କର ଦୁଇଟା ମୁଖ୍ୟ ଉଦ୍ଭାବନ କଥା କୁହାଯାଇଛି। ଗୋଟେ ହେଲା ଡିଫରେନ୍ସ ଇଞ୍ଜିନ୍ ଆଉ ଗୋଟେଟା ଆନାଲିଟିକାଲ ଇଞ୍ଜିନ୍। ଏଗୁଡ଼ିକ ପୁରା ଯାନ୍ତ୍ରିକ ଗଣନା ଯନ୍ତ୍ର ଥିଲା ନା? ହଁ, ପୁରାପୁରି ଯାନ୍ତ୍ରିକ। ମାନେ କେବଳ ଗିୟର, ଲିଭର ଏସବୁ ବ୍ୟବହାର କରି। ସେହି ସମୟରେ ବିଦ୍ୟୁତ୍ ଶକ୍ତିର ବ୍ୟବହାର ବିନା କେବଳ ଯନ୍ତ୍ରପାତି ସାହାଯ୍ୟରେ ଗଣନାକୁ ସ୍ୱୟଂ ଚାଳିତ କରିବା କଥା ଭାବିବାଟା ହିଁ ଗୋଟେ ବୈପ୍ଳବିକ ଚିନ୍ତା ଥିଲା। ଆଚ୍ଛା। ଏଇଟା ଗଣନା କାମକୁ ସହଜ କରିବା ଦିଗରେ ଗୋଟେ ବହୁତ ବଡ଼ ପଦକ୍ଷେପ। ତେବେ ଏଇ ଯୋଉ ଦୁଇଟି ଯନ୍ତ୍ର କଥା କୁହାଗଲା, ଡିଫରେନ୍ସ ଇଞ୍ଜିନ୍ ଆଉ ଆନାଲିଟିକାଲ ଇଞ୍ଜିନ୍, ଏ ଦୁଇଟା ଭିତରେ ମୁଖ୍ୟ ଫରକ କ'ଣ ଥିଲା? ହଁ, ଏଇଟା ବୁଝିବା ଦରକାର। ଦେଖନ୍ତୁ, ଡିଫରେନ୍ସ ଇଞ୍ଜିନ୍ ମୁଖ୍ୟତଃ ତିଆରି ହୋଇଥିଲା, କେମିତି କହିବି, ଗାଣିତିକ ସାରଣୀ ବା ମ୍ୟାଥମେଟିକାଲ ଟେବୁଲ୍ସ ତିଆରି କରିବା ପାଇଁ। ସେତେବେଳେ ଏସବୁ ହାତରେ ହିସାବ କରାଯାଉଥିଲା, ଆଉ ଭୁଲ ହେବାର ସମ୍ଭାବନା ବହୁତ ଥିଲା। ହଁ, ନିଶ୍ଚୟ ଥିବ। ତେଣୁ ଡିଫରେନ୍ସ ଇଞ୍ଜିନ୍ର କାମ ଥିଲା ଏହି ପ୍ରକ୍ରିୟାକୁ ସ୍ୱୟଂଚାଳିତ କରିବା, ବିଶେଷ କରି ପଲିନୋମିଆଲ ଫଙ୍କସନ୍ ପାଇଁ। କିନ୍ତୁ ଯେତେବେଳେ ଆମେ ଆନାଲିଟିକାଲ ଇଞ୍ଜିନ୍ କଥା କହିବା, ହଁ। ତାର ପରିକଳ୍ପନା ବହୁତ ବଡ଼ ଥିଲା। ବହୁତ ଆଗକୁ ଯାଇ ଭାବିଥିଲେ ସେ। କେମିତି? ମାନେ କ'ଣ ବିଶେଷତ୍ୱ ଥିଲା ତାର? କାରଣ ଆନାଲିଟିକାଲ ଇଞ୍ଜିନ୍ କେବଳ ଗୋଟିଏ ନିର୍ଦ୍ଦିଷ୍ଟ କାମ ପାଇଁ ନଥିଲା। ଏହାକୁ ଗୋଟେ, ଆମେ କହିପାରିବା, ସାଧାରଣ ଉଦ୍ଦେଶ୍ୟ ବା ଜେନେରାଲ ପର୍ପସ୍ ଗଣନା ଯନ୍ତ୍ର ଭାବେ ଡିଜାଇନ୍ କରାଯାଇଥିଲା। ଆଚ୍ଛା, ଜେନେରାଲ ପର୍ପସ୍। ହଁ, ଆଉ ସବୁଠୁ ବଡ଼ କଥା, ଏହାକୁ ପ୍ରୋଗ୍ରାମ କରାଯାଇପାରିଥାନ୍ତା। ପ୍ରୋଗ୍ରାମ କେମିତି? ପଞ୍ଚ କାର୍ଡ ବ୍ୟବହାର କରି। ଏଥିରେ ନିର୍ଦ୍ଦେଶ ଦେବାର ବ୍ୟବସ୍ଥା ଥିଲା। ତଥ୍ୟ ରଖିବା ପାଇଁ ଗୋଟେ ଷ୍ଟୋର ବା ମେମୋରି ଭଳି ଜାଗା ଥିଲା। ଆଉ ଗଣନା କରିବା ପାଇଁ ଗୋଟେ ମିଲ୍, ଯାହା ଆଜିର ପ୍ରୋସେସିଂ ୟୁନିଟ୍ ଭଳି। ମାନେ ଆଜିର କମ୍ପ୍ୟୁଟରର ଯେଉଁ ମୂଳ ଢାଞ୍ଚା। ଏକ୍ଜାକ୍ଟଲି। ସେଇ ଢାଞ୍ଚା ସେତେବେଳେ ସେ କଳ୍ପନା କରିଥିଲେ। ଫରକ ଏଠିକି ଯେ ସବୁକିଛି ଯାନ୍ତ୍ରିକ ଥିଲା, ମାନେ ଗିୟର ଆଉ ଲିଭର ଦ୍ୱାରା ଚାଲିଥାନ୍ତା। ଏଇଟା ତ ଅବିଶ୍ୱସନୀୟ। ଇଲେକ୍ଟ୍ରୋନିକ୍ସ ବିନା ଏକ ପ୍ରୋଗ୍ରାମେବଲ ମେସିନ୍ର ପରିକଳ୍ପନା। ସେଥିପାଇଁ ବୋଧେ ତାଙ୍କୁ କମ୍ପ୍ୟୁଟରର ଜନକ କୁହାଯାଏ। ନିଶ୍ଚିତ ଭାବରେ। ଏହି କାରଣ ପାଇଁ ହିଁ। ଯଦିଓ ଗୋଟେ କଥା ମନେ ରଖିବାକୁ ହେବ। କ'ଣ? ସେ ତାଙ୍କ ଜୀବନକାଳରେ ଏହି ଜଟିଳ ଯନ୍ତ୍ରଗୁଡ଼ିକୁ ପୂରାପୂରି ତିଆରି କରିପାରିନଥିଲେ। ଓହୋ, କାହିଁକି? ମୁଖ୍ୟତଃ ଦୁଇଟା କାରଣ ଥିଲା। ଗୋଟେ ହେଲା ଅର୍ଥର ଅଭାବ, ଆଉ ଦ୍ୱିତୀୟରେ ସେ ସମୟର ଯନ୍ତ୍ରପାତି ନିର୍ମାଣ କୌଶଳର ସୀମାବଦ୍ଧତା। ତାଙ୍କ ଡିଜାଇନଗୁଡ଼ିକ ବହୁତ ଜଟିଳ ଥିଲା ସେ ସମୟ ପାଇଁ। ବୁଝିଲେ। କିନ୍ତୁ ତା ସତ୍ତ୍ୱେ ତାଙ୍କର ଯେଉଁ ମୂଳ ଧାରଣାଗୁଡ଼ିକ ଥିଲା, ସେଗୁଡ଼ିକ ହିଁ ପରବର୍ତ୍ତୀ ପିଢ଼ି ପାଇଁ, ଯେଉଁମାନେ ପ୍ରକୃତିରେ କମ୍ପ୍ୟୁଟର ତିଆରି କଲେ, ସେମାନଙ୍କ ପାଇଁ ବାଟ ଦେଖାଇଲା। ସେ କେବଳ ଗୋଟେ ଯନ୍ତ୍ର ତିଆରି କରୁନଥିଲେ, ସେ ପୁରା ଗଣନା କରିବାର ପ୍ରକ୍ରିୟାକୁ ହିଁ ବଦଳାଇବାକୁ ଚାହୁଁଥିଲେ। ତାହେଲେ ଏ ଯୋଉ ଆଲୋଚନା ଆମେ କଲେ, ଏଥିର ମୁଖ୍ୟ କଥା କ'ଣ ଶିଖିବାକୁ ମିଳିଲା? ଆମେ ଜାଣିଲେ ଯେ ଚାର୍ଲସ ବ୍ୟାବେଜ ଊନବିଂଶ ଶତାବ୍ଦୀର ଜଣେ ଇଂରେଜ ଉଦ୍ଭାବକ। ହଁ। ସେ କେବଳ ଯାନ୍ତ୍ରିକ କ୍ୟାଲକୁଲେଟର ପରିକଳ୍ପନା କରିନଥିଲେ, ବରଂ ଗୋଟେ ପ୍ରୋଗ୍ରାମ ଯୋଗ୍ୟ ସାଧାରଣ ଉଦ୍ଦେଶ୍ୟ ମେସିନ୍ର ବ୍ଲୁପ୍ରିଣ୍ଟ ମଧ୍ୟ ତିଆରି କରିଥିଲେ, ଯାହା ଆଧୁନିକ କମ୍ପ୍ୟୁଟରର ବହୁତ ମୂଳ ତତ୍ତ୍ୱକୁ ଦେଖାଉଥିଲା। ଏକଦମ ଠିକ୍। ଆଉ ଏହାର ଗୁରୁତ୍ୱ ହେଉଛି ଯେ ଆମେ ଯେଉଁ ସ୍ୱୟଂଚାଳିତ ଆଉ ପ୍ରୋଗ୍ରାମ ଯୋଗ୍ୟ ଗଣନାର କଥା ଆଜି ଦେଖୁଛେ, ତାର ଚିନ୍ତାଧାରା ଇଲେକ୍ଟ୍ରୋନିକ୍ସ ଆସିବାର ପ୍ରାୟ 100 ବର୍ଷ ପୂର୍ବରୁ ହିଁ ଆରମ୍ଭ ହୋଇସାରିଥିଲା। 100 ବର୍ଷ ପୂର୍ବରୁ? ହଁ। ବ୍ୟାବେଜଙ୍କ କାମରୁ ଦେଖାଏ କେମିତି ମଣିଷର ଚିନ୍ତା ବେଳେବେଳେ ସେ ସମୟର ପ୍ରଯୁକ୍ତିଠାରୁ ବହୁତ ଆଗରେ ଥାଏ। ତାଙ୍କ ଯନ୍ତ୍ରଗୁଡ଼ିକର ଭୌତିକ ରୂପ ଅପେକ୍ଷା ତା ଭିତରେ ଥିବା ତର୍କ ବା ଲଜିକ୍ଟା ବେଶୀ ମହତ୍ତ୍ୱପୂର୍ଣ୍ଣ। ଏହା ନିଶ୍ଚିତ ଭାବେ ଗଭୀର ଭାବେ ଚିନ୍ତା କରିବାର ବିଷୟ। ଆଉ ଶେଷରେ ଗୋଟିଏ କଥା ମନକୁ ଆସୁଛି, ଯାହା ବିଷୟରେ ଆହୁରି ଭାବି ହେବ। ଯଦିଓ ବ୍ୟାବେଜଙ୍କ ମେସିନ୍ ସବୁ ଯାନ୍ତ୍ରିକ ଥିଲା,
ତାଙ୍କ ଡିଜାଇନ ଭିତରେ ଯେଉଁ ମୂଳ ତର୍କ ରହିଥିଲା, ଯେମିତିକି ନିର୍ଦ୍ଦେଶ ମାନିବା, ଡାଟା ରଖିବା, ତାକୁ ପ୍ରୋସେସ୍ କରିବା, ଏହି ଧାରଣାଗୁଡ଼ିକୁ କେମିତି ପରବର୍ତ୍ତୀ ସମୟରେ ଆଜିର ଡିଜିଟାଲ ଦୁନିଆର କୋଡ୍ ଆଉ ଆଲଗୋରିଦମ୍ ପାଇଁ ବାଟ ତିଆରି କରିଥାଇପାରେ, ମାନେ ଯନ୍ତ୍ରପାତିର ଡିଜିଟାଲ କୋଡ୍ ପର୍ଯ୍ୟନ୍ତ ଏ ଯେଉଁ ଯାତ୍ରା, ଏହା ବିଷୟରେ ଚିନ୍ତା କରିବା ବେଶ୍ ଆକର୍ଷଣୀୟ।